खाली मेकानिक काम कला वाओ वाओ क्रिस्टियन रोनाल्डो वेयर द शूज वेयर द शूज शूज पहन ले हाय लिव हाय लिव हाय तू आज जाए निजे सूज पिंध पालू नु ताको कोन पिंधि निजे पिंधु नी पिंधि पारछु निजे सुलेस पिंधि पारछु सुलेस खाली टिके टिके ढिला है फुटबॉल खेलबो सूज पिंधले फुटबॉल खेलि हो गोटार साउंड ये पळै छि कोडे होइसिल होइसिल हां तौडी धरियाउ दे तू एते स्पीड खेलछु ताको पुनी मजा आसीबोनी धीरे धीरे ताको दे मिली गला मिली गला ना लियो देख कते जोर जल्दी जल्दी जाऊ छी देसी मारी पर चिन्ह नहीं लियो एमिति किक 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 द फुटबॉल ए वाओ किक किक आमे लियो मु आउ तू एका हां ओके गुटी विंटो एथे बे भात कडा बसकी भात होई गेलानी कुकर रे बहुत कम भात बसाय माने कम माने बिल्कुल हुए नी आज ही कढ़ी हेची त मु टिके बासमती राइस का पकी छिरे गुटी सिटरी हे जाय कढ़ी आजी बनी छी मटर कढ़ी गरम गरम धुआं बाहर पूरा तो शीत दिन मटर पकई कढ़ी गले भल लगे बहुत टेस्टी भात कढ़ी आज मिक्स वेज भी बनी आज एमती सिंपल लंच वेज कुकर भात टिके एमती लागी लागी जाए से टिके हमको पसंद नुहे तो आज बनई देसी किंतु कढ़ी सांगे भल लगे उन्दिया भातटा खाई दियो आस आस हेलो हाय तो बे बाहर को टिके बाहरी छु आउ सकाळ टाइम बेसी नहीं एबे बारटा हेची लंच जल्दी कर देचु ब्रेकफास्ट करि नथिलु बाहर गोटे काम रे जाउचु एक्चुअली किछि फाइनल भी हेनी भाबीचु तो जाउचु मु देखे वीडियो करकी तो एक्चुअली एमदी गोटे बेड नबार अछि हमर एबे किछि फाइनल हेनी एबे नबु कि कोन होउचि किंतु आमे एबे जाउचु फर्नीचर दुकान को तो सही देखु कौन हो देखू ठीक ठाक अच्छी ना एक्चुअली आम ओडिशा ठू ये प्लाय वाला बेड वगैरह सब मिले प्लायर तो जदि ठीक हम नहीं आसु नहले ऑर्डर भी दबू को टाइप आमको दरकार देखिकी तो किसी है गला जना पड़ो तो ये आम जाऊ बाकी आसला पर मु कथा होची कौन हैला तो बहुत ठंडा भी हाँ एपटा बंद कर दे सेपट बंद कर के जीवा आमे बे फर्नीचर दुकान रे पहुंची जाई छु डिजाइन मते भल लागजो ए डिजाइन डा डाइनिंग में हमर सागवान की लकड़ी मिलेगी दुकान में ये अभी इसका फ्रंट आगे लगेगा इसकी डिजाइनिंग का फ्रंट करके सारे अच्छा पब्लिश हां समझ में आएगा कम रहेगा क्वालिटी फिर भी बढ़िया रहेगी हल्की क्वालिटी नहीं रहेगी
এটাই ভাল সিম্পল আছে মস্ত হয়েছে। ସବୁ ବେଡ୍ ଆଉ ସବୁ ସୋଫା ଭଲ ଲାଗୁଛି ନା, ମୋତେ ତ ସବୁ ଭଲ ଲାଗୁଛି। ଏବେ ତ ଆମେ ଗ୍ରାଉଣ୍ଡ ଫ୍ଲୋର୍ଟା ଦେଖିଦେଲୁ, ଏବେ ଉପରକୁ ଯାଉଛୁ, ଉପରେ ବି ଦେଖିବୁ ଆଉ କିଛି କିଛି ଅଛି। ତ ସବୁ ଭଲ ଲାଗୁଛି ମୋତେ, ଆଉ ଖୁସି ବି ଲାଗୁଛି ଦେଖିବା ପାଇଁ, କିନ୍ତୁ କିଛି ହେଇନି, କ'ଣ ହେଉଛି ଦେଖା ଅଛି। କିନ୍ତୁ ସବୁ ସୋଫା ଆଉ ସବୁ ବେଡ୍ ଗୁଡ଼ା ବହୁତ ବଢ଼ିଆ ହେଇଛି, ସବୁ ନେଇଯିବା ପାଇଁ ଇଚ୍ଛା ହେଉଛି। ବହୁତ ବଡ଼ ସୋଫା ଏଗୁଡ଼ା ସବୁ ପକେଇବା ପାଇଁ, ବଡ଼ ବଡ଼ ଜିନିଷ ମାନେ ବଡ଼ ସବୁ ହଲ୍ ଦରକାର। ଏଇଟା ଦେଖ ଟିପ୍ କେମିତି, ସେଇଟା ବି କଭର୍ ଲାଗିଛି ମାନେ କପଡ଼ା, କପଡ଼ା ଲେଦର ଟିପ୍ ୱାର୍ଟା, ଏଇଟା ୟା ଭିତରେ ବି ଏଇଟା ବୋଧେ ପଶିଯିବ ନା କ'ଣ ଏଇ ଟିପ୍ ୱାର୍ଟା, କିନ୍ତୁ ବହୁତ ଜାଗା ଇଏ ହେଇଯାଉଛି। ଏଇ ଟିପ୍ ୱାର୍ କ'ଣ କହିଲା, ଲମ୍ବା ହେଇଯିବ ମାନେ ବଡ଼ ସୋଫା ନା, କିନ୍ତୁ ଏଇଟା ଇଏ ହେଇଯିବ ଭିତରେ ବୋଧେ, ତା'ର ସୁନ୍ଦର ବି ଦେଖାଯାଉଛି, ମସ୍ତ ଲାଗୁଛି ନା, ଯେଉଁଗୁଡ଼ା ଦେଖିଲେ ହିଁ ଭଲ ଲାଗୁଛି। ଏଇଟା ଯେଉଁ କ'ଣ ହେଲେ ଏଇଠି ଦେଖ ଗ୍ଲାସ୍ ପଡ଼ିଛି, ଏଇ ଦୁଇଟା ବେଡ୍ରୁମ୍ରେ ପକେଇବା ପାଇଁ ଦେଖ, ବେଡ୍ରୁମ୍ରେ ସାଇଡ଼୍ରେ ଏମିତି ଏ ଦୁଇଟା ପକେଇବା ପାଇଁ ବଢ଼ିଆ ଲାଗୁଛି ଏଇଟା। ଏଇଟ୍ ସିଟର୍ ବୋଲେ ଏଇ ଡାଇନିଂ ଟେବୁଲ୍ଟା, ଏଇଟା ବୋଧେ ଏଇଟ୍ ସିଟର୍, ଆଉ ୟାର ମାର୍ବଲ ପଡ଼ିଛି ତାର ଉପରଟା, ଆ ଚେୟାରଟା ବହୁତ ବଢ଼ିଆ ହେଇଛି, ଚେୟାରଟା ବହୁତ ସୁନ୍ଦର ଦେଖାଯାଉଛି, ଚେୟାର ଗୁଡ଼ାକ ବହୁତ ଲାଇଟ୍ ୱେଟ୍ ବି ବହୁତ ବଢ଼ିଆ, କିନ୍ତୁ ମାର୍ବଲ ପାଇଁ ଟିକିଏ ପ୍ରୋବ୍ଲେମ୍ ନବା ଆଣିବା ପାଇଁ, ତ ଏଇଟା ବି ସେଇ ମାର୍ବଲ ଉପରଟା ପଡ଼ିଛି। ଏ ଚେୟାର ଡିଜାଇନ୍ଟା ବହୁତ ବଢ଼ିଆ ଲାଗୁଛି, ଚେୟାର ଗୁଡ଼ାକ ବହୁତ ଲାଇଟ୍ ୱେଟ୍ ବି ପ୍ୟାକ୍ କରିକି ଦେଇଦେଇଛନ୍ତି। ବେଡ୍ର ସାଇଡ଼୍ ବି ଦେଖନ୍ତୁ, ସାଇଡ଼୍ ଟେବୁଲ୍ ଦୁଇ ସାଇଡ଼୍ରେ ଲାଗିଛି, ତ ସେଇଟାରେ ବି ଲାଇଟ୍ ସିଷ୍ଟମ୍ ହେଇଛି। ଏଗୁଡ଼ାକ ସବୁ ଚାହିଁଲେ ବି ହଟେଇ ହେବ, ସେ କହୁଛନ୍ତି କି ଏଗୁଡ଼ା ଚାହିଁଲେ ବି ମାନେ ଯଦି ଅର୍ଡ଼ର୍ ଦେଇକି ବନେଇବେ ତ ସେଇ ଟାଇପ୍ର, ଚାହିଁଲେ ବି ଏଇଟା ହଟେଇ ପାରିବେ ନହେଲେ, କିନ୍ତୁ ଅଛି ତ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ସାଇଜ୍ କାଫି ବଡ଼ ହେଇଯାଉଛି, ବହୁତ ଲମ୍ବା ହେଇଯାଉଛି। ଯଦି ସାଇଡ଼୍ରେ ଆମେ ଟେବୁଲ୍ ଦେଖୁଛେ ତାହେଲେ ରୁମ୍ ବି ଏତେ ବଡ଼ ହେବା ଦରକାର ନା ବେଡ୍, ସେଇ ହିସାବରେ ଏଇ ବେଡ୍ ଦେଖନ୍ତୁ ଏ ବହୁତ ଲମ୍ବା, ମାନେ କେତେ କହୁଛନ୍ତି ସେଇଟା, ଚାହିଁଲେ ବି ଏଇଟାକୁ ମାନେ ଦୁଇ ସାଇଡ଼୍ ହଟେଇ ପାରିବେ, ଲାଗିଛି ତ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ହିଁ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି ଏଇ ସବୁ ବେଡ୍ ମାନେ, ଏଇଟା ତ ଆହୁରି ବଢ଼ିଆ ଲାଗୁଛି। କଭର୍ ହେଇଯିବ, ଏଇଟା ରାଉଣ୍ଡ ସେପ୍ ରହିଛି, ବହୁତ ବଢ଼ିଆ ଲାଗୁଛି। ଖୋଲ ଏଇଟା ଟିକେ ଖୋଲିକି ଦେଖ ତ, ବକ୍ସ ଅଛି ନା, ଏଇଟା ବକ୍ସ ଅଛି, ପକେଇ ଦିଅ।
ଘରକୁ ବି ଆସିଲା ପରେ ରାତି ବି ହେଇଗଲାଣି, ଆସିଲା ପରେ ନୁହଁ ରାତି ହେଇସାରିଲାଣି ଅଲରେଡ଼ି। ତ ଆସିକି ଲିଓକୁ ଟିକେ ଭୋକ ଲାଗୁଥିଲା, ତାକୁ ଖୁଆଇ ଦେଇଛି, ଆଉ ଡିନର ବି ରେଡ଼ି, ସନ୍ତୁଳା ହେଉଛି ବସେଇ ଦେଇଛି। ଆଉ ଦେଖିଲେ ତ ଆପଣମାନେ କେତେ ସୁନ୍ଦର ହେଇଥିଲା ସବୁ ବେଡ଼, ମାନେ ଏମିତି ନୁହେଁ କେଉଁ ଗୋଟାକ ଭଲ ଲାଗୁନଥିଲା, ସବୁ ବେଡ଼ ଆଉ ସବୁ ସେଥିପାଇଁ ବହୁତ ସୁନ୍ଦର ହେଇଥିଲା। ପସନ୍ଦ ତ ସବୁ ବି ଆସିଛି, ଲୁନୁ ଫୁଲେଇ ହେଉଛି ରବିଟା ରମ କହିଦିଏ। ତ ଆଉ ଆଣିବା କଥାଟା ହେଲା କି ସବୁ ପସନ୍ଦ ଆସିଛି, ତ ସେଇଠି ବି ଦେଖିଛୁ, କଥା ବି ଆମେ ହେଇଛୁ, ତଥାପି କି ଘରେ ଟିକେ ଡିସ୍କସ୍ କରିବୁ। ଆଉ ସେଠି କଥା ବି ହେଇଥିଲୁ କି ସେ ପ୍ୟାକିଂ ବି କରିକି ଦେବା ପାଇଁ ସେ ବି ରେଡ଼ି, ମାନେ ଯେଉଁଟା ଓରିଜିନାଲ ପ୍ୟାକିଂ କରିକି ଦିଅନ୍ତି। ତ ଯଦି ବେଡ଼ ଯଦି ବି ମାନେ ଆଣିବୁ ତ ଏଇଠି ହିଁ ସେଇଟା ଓପେନ୍ ହେବନି, ବେଡ଼ ମାନେ ଯେବେ ଓଡ଼ିଶା ଯିବୁ ସେଇଠି ହିଁ ସେଇଠି ସିଏ ଭଲରେ ପ୍ୟାକ୍ କରିକି ଦେବେ, ତ ଯେମିତି କିଛି ଖରାପ ନ ହୁଏ ସେଇ ବିଷୟରେ ବି କଥା ହେଇଯାଇଛୁ। ତ ଆପଣମାନେ କିନ୍ତୁ ଭୁଲିବେନି କମେଣ୍ଟ କରିବାକୁ ମୋତେ କେଉଁ ବେଡ଼ଟା ଆପଣମାନଙ୍କୁ ଭଲ ଲାଗିଲା। ସୋଫା ବି ତ ସବୁ ସୁନ୍ଦର ହେଇଥିଲା, ବହୁତ ବଡ଼ ବଡ଼ ସୋଫା ହେଇଥିଲା, ଆଉ ସୋଫା ତ ନେବାର ନାହିଁ କିନ୍ତୁ ସବୁ ବହୁତ ସୁନ୍ଦର ଲାଗୁଥିଲା, ସବୁ ବି ଭଲ ଲାଗୁଥିଲା। ତ ମୋତେ କମେଣ୍ଟ କରିକି ଜାଣିବେ କେଉଁ ବେଡ଼ଟା ବେଶୀ ଭଲ ଲାଗୁଛି, ସେ ହେଲା କଥା। ତଥାପି ଏବେ ପୁରା ସିଓର ନୁହେଁ, ମାନେ 100% ନୁହେଁ କି ଆମେ ଏଇ ବେଡ଼ଟା ଆଣିବୁ, ଦେଖିକି ବାସ ଆସିଲୁ। ଆପଣମାନଙ୍କ ପାଖରେ ସବୁ ତ ମୁଁ ପୁରା ଦେଖେଇ ଦେଇଛି, କେଉଁଟା କେଉଁଟା ଆମେ ଦେଖିଛୁ, ମୁଁ ପୁରା ଭିଡ଼ିଓ ବନେଇଛି, ବହୁତ ସୁନ୍ଦର ହେଇଥିଲା। ଆଉ ଥରେ କହ ତ ବେଡ଼ ସବୁଗୁଡ଼ାକ ବହୁତ ସୁନ୍ଦର ହେଇଥିଲା, ବହୁତ ଭଲ ଲାଗୁଥିଲା, ଆଉ ରେଟ୍ ବି ଭଲ ଅଛି, ମାନେ ଓଡ଼ିଶା ଅପେକ୍ଷା ଏଇଠି ଭଲ ଅଛି। ଓଡ଼ିଶା ତ ଏତେ ଆମେ ବୁଝିନୁ, ଗୋଟେ ଥର ଏମିତି ଦେଖିଥିଲୁ, ତ ତା ହିସାବରେ ବହୁତ ରେଟ୍ ବହୁତ ଭଲ ଅଛି ଅଛି ଏଠି। ଏଇ ସାଇଡ଼୍ରେ ଏଇ ଟାଇପ୍ର ସବୁ ମିଳେ ଏମିତି ପ୍ଲାଏର, ଆଉ ୱେଷ୍ଟ ବେଙ୍ଗଲରେ ଥିଲାବେଳେ ସବୁ ଉଡ଼େନ୍ର ମିଳେ, ମାନେ ଶାଗୁଆନ୍ର। ସେଠି ଥିଲାବେଳେ ବହୁତ ସାଙ୍ଗ ଷ୍ଟାଫ୍ ସବୁ ସେମାନେ ସବୁ ନେଇଛନ୍ତି, ବେଡ଼୍ ନେଇଛନ୍ତି ସ୍ପେଶାଲ ଅର୍ଡ଼ର ଦେଇକି ବନେଇକି, ଡାଇନିଂ ଟେବୁଲ ସୋଫା ସମସ୍ତଙ୍କର ପ୍ରାୟ। ତ ଟିକିଏ ସେଇ ଟାଇପ୍ର ଆମର ଆକ୍ଚୁଆଲି ପସନ୍ଦ ନୁହେଁ, କାହିଁକିନା ଅଲରେଡ଼ି ଅଛି ବାହାଘର ଟାଇମ୍ରେ ମୋତେ ଯେଉଁଗୁଡ଼ା ସବୁ ମିଳିଥିଲା ସେଇ ଟାଇପ୍ର ହିଁ ଦେଇଛନ୍ତି, ଆଉ ସେଗୁଡ଼ା ଅଛି ତ ଆମକୁ ଆଉ ସେଗୁଡ଼ା ଟିକିଏ ପସନ୍ଦ ହେଉନି ଏବେ। ତ ଏଇଗୁଡ଼ାକ ତ ସବୁ ଭଲ ଲାଗୁଥିଲା ଆଜିକାଲି ଏଇ ହିସାବରେ, ଏତେ ମଜବୁତ କଥା ତ ମୁଁ ଜାଣିନି କେତେ ଷ୍ଟ୍ରଙ୍ଗ ସେଗୁଡ଼ାକ, କି ଯଦି ଗୋଟେ ଜାଗାରେ ପକେଇକି ଏପଟ ସେପଟ ନ ହୁଏ ତାହେଲେ ବୋଧେ କିଛି ସେମିତି କିଛି ହେବନି। ତ ଯାହା ବି ହଉ ଦେଖା ଅଛି, ଆଣିସାରିକି ଆଣିଲେ ତ ସିଓର ଆପଣମାନେ ବି ଦେଖିବେ, କିନ୍ତୁ ଏବେ ଆସିନି, ମାନେ ବେଡ଼ ଏବେ ଆଣିବୁନି, ଯଦି ବି ଯିବୁ ଯେବେ ଓଡ଼ିଶା ସେବେ ହିଁ ଆମର ପ୍ଲାନ୍ ଅଛି କି ସେଇଟା ଆସିବ। ତ ତାହେଲେ ରହୁଛି ଭିଡ଼ିଓ, ଆମେ ଟାୟାର୍ଡ଼ ବି ହେଇଗଲୁଣୁ ଏବେ, ଭିଡ଼ିଓ କିଛି ଏଣ୍ଡ ବି କରୁଛି, କିନ୍ତୁ କେଉଁ ବେଡ଼ଟା ଭଲ ଲାଗିଲା ପ୍ଲିଜ୍ ମୋତେ ଜଣେଇବେ, କେଉଁଟା ଭଲ ଲାଗୁଛି ଆଉ ସୁନ୍ଦର ହେଇଛି କି ନାହିଁ ସେଇଟା ବି ଜଣେଇବେ। ତାହେଲେ ରହିଲି, ବାଏ। ଆଉ ଖାଇବା ପିଇବା ବି ଅଟା ଚକଟି ବି ଦେଇଛି ସନ୍ତୁଳା ଆଜି, କ'ଣ ହେଲା ଲିଓ ବାବା ଆମର ଖାଇସାରିଲେଣି, ଲିଓ ବି ଆମ ସାଙ୍ଗରେ ବୁଲି ବୁଲି ଥକି ଯାଇଛି। ତାହେଲେ ରହିଲୁ, ବାଏ, ପୁଣି ଦେଖାହେବା ନେକ୍ସଟ ପାଲା ବ୍ଲକ୍ରେ, ଲିଓ ବାଏ।